হেল্ল' এভ্ৰি ৱান ৱেলকম বেক টু আ ইউটুব চেনেল নো ডাউট অ'কে চ' আজি আমি ষ্টাৰ্ট কৰিব যাওঁ সম্বিধান বিষয়ৰ কোচ্চি আনচৰ ডিছকচন কৰিব সপ্তম শ্ৰেণী বিষয় ৰাজনীতি বিজ্ঞানৰ প্ৰথম বিষয় সম্বিধান তোমাৰ নিশ্চিতভাৱে গোটেই ন গোটেই কোৱশ্চিন্ তোমাৰ বাৰ্ষিক পৰীক্ষাৰে পঢ়িব ସେଥିପାଇଁ ଧ୍ୟାନର ସହ ବିଷୟଟିକୁ ବୁଝିବା ଦରକାର ଏବଂ ତାର କୋଶ୍ଚିନ୍ ଆନ୍ସର ଭିତରୁ ହିଁ କୋଶ୍ଚିନ୍ ପଡ଼ିବ ବୁଝାଉଛି ଦେଖ ଏଇ ଯେଉଁ ପ୍ରଥମ କୋଶ୍ଚିନ୍ ଦେଖ ସମ୍ବିଧାନ କହିଲେ କ'ଣ ବୁଝ ଇଏ ଦୁଇ ହଜାର ଅଠର ଉଣେଇଶ ମସିହା ପଡ଼ିଥିଲା ଦୁଇ ହଜାର ସତର ଅଠର ବର୍ଷରେ ମଧ୍ୟ ପଡ଼ିଥିଲା ତ ସେଇଭଳି ଭାବରେ ନିଶ୍ଚିତ ଭାବରେ ଏଥିରୁ କିଛି ନା କିଛି କୋଶ୍ଚିନ୍ ଆସିବ ତେଣୁ ତୁମେ ଆର କୋଶ୍ଚିନ୍ ଆନ୍ସର କରିବା ନିତ୍ୟାନନ୍ଦାବାସ ଡେରି ନ କରି ଷ୍ଟାର୍ଟ କରିବା ଏବଂ ତା ପୂର୍ବରୁ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦେବେ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ ତା ଦ୍ଵାରା କଣ ହବ ନା ଯେବେ ବି ଆମେ ଭିଡିଓ ଅପଲୋଡ କରିବୁ ତୁମ ନିକଟରେ ନୋଟିଫିକେସନ ପହଞ୍ଚିଯିବ ଓକେ ନ କରି ଷ୍ଟାର୍ଟ କରିବା ଏକ ନମ୍ବର ଥିଲା ସମ୍ବିଧାନ କହିଲେ କଣ ବୁଝ ପ୍ରଥମ ଲେଖିବ ସମ୍ବିଧାନ ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ ସମ୍ବିଧାନ ହଉଛି କଣ ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ ଫାଇନରଙ୍କ ମତରେ ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନ ମାନଙ୍କର ବ୍ୟବସ୍ଥା ସମ୍ବିଧାନ କଣ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ ତାଙ୍କୁ କ'ଣ କହନ୍ତି ଯେଉଁ ସମ୍ବିଧାନଟା ବୁଝାଉଛି ଯେହେତୁ ଯେହେତୁ ଏଇଟା କ'ଣ କିଛି ବଡ଼ ଏକ ନମ୍ବର ବା ଦୁଇ ବା ତିନ ଚାରି ବାକ୍ୟ ଲେଖିବାକୁ ଦେଇଛି ପାଞ୍ଚମାନ କୋଶ୍ଚିନ୍ଟା ତାପରେ ଟିକେ ଲେଖିବା ନା ସମ୍ବିଧାନ ବିଭିନ୍ନ ପ୍ରକାର ସରକାରର ରୂପରେଖ ସମ୍ବିଧାନ ସମ୍ବିଧାନରେ ବିଭିନ୍ନ ପ୍ରକାର ସରକାରର ରୂପରେଖ ସାର୍ବଭୌମତ୍ୱ କ୍ଷମତାର ସୁନିୟନ୍ତ୍ରଣ କ୍ଷମତାର ବଣ୍ଟନ ଇତ୍ୟାଦି ବିଷୟରେ ଲେଖାଯାଇଥାଏ ବୁଝିଗଲା କହିଲା ସମ୍ବିଧାନର ପ୍ରକାର ଭେଦ ଲୋକ ନା ସମ୍ବିଧାନ କେତେ ପ୍ରକାର ଦୁଇ ପ୍ରକାର ସମ୍ବିଧାନ ଆଉ ଗୋଟେ ହଉଛି ଅଲିଖିତ ସମ୍ବିଧାନ ସମ୍ବିଧାନ କେତେ ପ୍ରକାର ଗୋଟେ ହଉଛି ଲିଖିତ ସମ୍ବିଧାନ ଆଉ ଗୋଟେ ହଉଛି ଅଲିଖିତ ସମ୍ବିଧାନ ଲିଖିତ ସମ୍ବିଧାନ କଣ ନା ଲିଖିତ ସମ୍ବିଧାନ ଯତ୍ନ ସହକାରେ ସମ୍ବିଧାନ ପ୍ରଣୟନ ସଭା ଦ୍ଵାରା ପ୍ରଣୀତ ହୋଇଥାଏ ଲିଖିତ ସମ୍ବିଧାନଟା କଣ ଯତ୍ନ ସହକାରେ ସମ୍ବିଧାନ ସମ୍ବିଧାନ ପ୍ରଣୟନ ସଭା ଦ୍ଵାରା ପ୍ରଣୀତ ହୋଇଥାଏ ଆଉ ଅଲିଖିତ ସମ୍ବିଧାନ ମୁଖ୍ୟତଃ ପ୍ରଥା ପରମ୍ପରା ଚଳନୀ ଉପରେ ପର୍ଯ୍ୟବେସିତ ଏବଂ ଆଉ ଲେଖିପାରିବା ତା ଦେହରେ କଣ ନା ସମ୍ବିଧାନର ସଂଶୋଧନ ବା ପରିବର୍ତ୍ତନ ଦୃଷ୍ଟିରୁ ନମନୀୟ ବା ଅମନୀୟ ସମ୍ବିଧାନର ଯେଉଁ ସଂଶୋଧନ ବା ପରିବର୍ତ୍ତନ ଦୃଷ୍ଟିରୁ ତାକୁ ମଧ୍ୟ ଦୁଇ ଭାଗରେ ଗୋଟେ ହଉଛି ନମନୀୟ ବା ଅନମନୀୟ ହୋଇଥାଏ ଯେଉଁ ସମ୍ବିଧାନକୁ ସହଜରେ ସଂଶୋଧନ ବା ପରିବର୍ତ୍ତନ କରାଯାଇପାରିବ ତାହା ନମନୀୟ ସମ୍ବିଧାନ ଆଉ ଅମନୀୟ ସମ୍ମନୀୟ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଜଟିଳ ଯାହାକୁ ସହଜରେ ସଂଶୋଧନ କରାଯାଇପାରିବ ନାହିଁ ବୁଝି ହେଉଛି ଏବଂ ଆଉ ମଧ୍ୟ ତା' ଦେଲେ ଲେଖିପାରିବ ପୁଣି ସମ୍ବିଧାନର ପ୍ରଣୟନ ଦୃଷ୍ଟିରୁ ଦୁଇ ପ୍ରକାର ସମ୍ବିଧାନ ଯଥା ଦେଖାଯାଏ ଗୋଟେ ହେଉଛି ବିକଶିତ ଏବଂ ଗୋଟେ କ'ଣ ପ୍ରଣୀତ ସମ୍ବିଧାନ ବୁଝି ହେଲା ଓକେ ସୋ ନେକ୍ସଟ ଯିବା କହିଲା ଲିଖିତ ସମ୍ବିଧାନର ଆବଶ୍ୟକତା କ'ଣ ଗେଲା ଯେଉଁ ଲିଖିତ ସମ୍ବିଧାନ ରହିତାର ଆବଶ୍ୟକତାଟା କ'ଣ ନା ପ୍ରତ୍ୟେକ ରାଷ୍ଟ୍ର ପାଇଁ ଏକ ଲିଖିତ ସମ୍ବିଧାନର ଆବଶ୍ୟକତା ରହିଛି କାରଣ ପ୍ରତ୍ୟେକ ରାଷ୍ଟ୍ର ପାଇଁ ଗୋଟେ ଲିଖିତ ସମ୍ବିଧାନର ଆବଶ୍ୟକତା ଅଛି କାରଣ କ'ଣ ନା ନା ଲିଖିତ ସମ୍ବିଧାନ ଦେଶର ସମ୍ବିଧାନିକ ଆଇନ ଅଟେ ଲିଖିତ ସମ୍ବିଧାନଟା କ'ଣ ନା ଦେଶର ସାମ୍ବିଧାନିକ ଆଇନ ଅଟେ ଏହାକୁ ଦେଶର ଜନସାଧାରଣ ସରକାର ମାନିବାକୁ ବାଧ୍ୟ ବୁଝି ହେଉଛି ସମ୍ବିଧାନରେ ଯାହା ଲେଖା ହେଇଛି ଆମ ଦେଶର ଜନତା ତାକୁ ବା ସରକାର ମାନିବାକୁ ବାଧ୍ୟ ଲିଖିତ ସମ୍ବିଧାନରେ ସରକାର ଗଠନ ବିଭିନ୍ନ ଅଙ୍ଗଗୁଡ଼ିକର ଗଠନ ଓ କ୍ଷମତା ବିଷୟରେ ଲେଖା ଯାଇଥିବାରୁ ରାଷ୍ଟ୍ର ଶାସନ ଠିକ୍ ଭାବେ ଚାଲିପାରେ ଆଉ ଲିଖିତ ସମ୍ବିଧାନ ରାଷ୍ଟ୍ରର ସର୍ବୋଚ୍ଚ ଆଇନ ମଧ୍ୟ ଅଟେ ବୁଝିଲା ଶୋଘ ନମ୍ବର ଦେଇଛି କ'ଣ ନା ଲିଖି ଅଲିଖିତ ଓ ଅନମନୀୟ ସମ୍ବିଧାନ ମଧ୍ୟରେ ପାର୍ଥକ୍ୟ କ'ଣ ଅଲିଖିତ ଓ ଅନମନୀୟ ସମ୍ବିଧାନ ମଧ୍ୟରେ ପାର୍ଥକ୍ୟ କ'ଣ ଲେଖ ଅଲିଖିତ ସମ୍ବିଧାନ ଯେଭଳି କି ଅଲିଖିତ ସମ୍ବିଧାନ ଦେଇଦେଲେ ଗାଁର ପକାଇ ଦେଇକି ଅନମନୀୟ ସମ୍ବିଧାନ ଲେଖିଦେଉଛି ସମସ୍ତେ ଖାତାରେ ଲେଖିଲେଖି ଦେଉଥ ନା ଅଲିଖିତ ସମ୍ବିଧାନ କୌଣସି ସମ୍ବିଧାନ ସଭା ଦ୍ଵାରା ପ୍ରଣୀତ ହୋଇନଥାଏ ଯେଉଁ ଅଲିଖିତ ସମ୍ବିଧାନ ରହିଲା କୌଣସି ସମ୍ବିଧାନ ଦ୍ୱାରା ପ୍ରଣୀତ ହୋଇନଥାଏ ଆଉ ଅନମନୀୟ ସମ୍ବିଧାନ ସମ୍ବିଧାନ ସଭା ଦ୍ୱାରା ପ୍ରଣୀତ ହୋଇଥାଏ ଅନମନୀୟ ସମ୍ବିଧାନଟା ସମ୍ବିଧାନ ସଭା ଦ୍ଵାରା ପ୍ରଣୀତ ହୋଇଥାଏ ଏଥିରେ ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀରେ ଏକ ପ୍ରକାର ବ୍ୟବସ୍ଥା ରହିଥାଏ ଏଥିରେ ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀରେ ଏକ ପ୍ରକାର ବ୍ୟବସ୍ଥା ରହିଥାଏ

ବୁଝି ହେଲା ଓକେ ଓ ନମ୍ବରଟା ଜାଣିବା କେଉଁ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନର ଆବଶ୍ୟକତା ଅଛି ଏବଂ କାହିଁକି କୋଶ୍ଚିନ୍ ଦେଲା କେଉଁ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନର ଆବଶ୍ୟକତା ଅଛି ଓ କାହିଁକି ଅଛି ନା ସଂଘୀୟ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନର ଆବଶ୍ୟକତା ରହିଛି ଏହାର କାରଣ ଗୁଡ଼ିକ ହେଲା କେଉଁଠି ନା ସଂଘୀୟ ରାଷ୍ଟ୍ରରେ ପ୍ରଥମ କଥା ହେଉଛି ଅନମନୀୟ ସମ୍ବିଧାନର ଆବଶ୍ୟକତା ରହିଛି ଏହାର କାରଣ କ'ଣ ସଂଘୀୟ ରାଷ୍ଟ୍ରରେ ଗୋଟିଏ କେନ୍ଦ୍ର ସରକାର ଓ ଅନ୍ୟ ରାଜ୍ୟ ସରକାର ସହ ଅବସ୍ଥାନ କରନ୍ତି ସଂଘୀୟଷ୍ଟ୍ର କ'ଣ ଗୋଟେ କେନ୍ଦ୍ର ସରକାର ଆଉ ଅନେକ ରାଜ୍ୟ ସରକାର ସହ ଅବସ୍ଥାନ କରନ୍ତି ସେମାନଙ୍କ ମଧ୍ୟରେ କ୍ଷମତାର ବଣ୍ଟନ ସମ୍ବିଧାନ ଜରିଆରେ ହୋଇଥାଏ ବୁଝି ହେଲା ଆଉ ସେଠାରେ ରାଜ୍ୟ ରାଜ୍ୟ କିମ୍ବା କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ଉପଦିଥିଲେ ସାମିଧାନିକ ବ୍ୟବସ୍ଥା ଅନୁସାରେ ସର୍ବୋଚ୍ଚ ଅଦାଲତ ସମାଧାନ କରନ୍ତି ବୁଝି ହେଲା ଆଉ ତ ଲେଖିବାରେ ମଧ୍ୟ କ'ଣ କେନ୍ଦ୍ର ରାଜ୍ୟ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ମଧ୍ୟ ସମ୍ବିଧାନ ବ୍ୟବସ୍ଥା ଥାଏ ଆଉ ସମ୍ବିଧାନଟି ଅନମନୀୟ ହୋଇଥିଲେ କେନ୍ଦ୍ର ସରକାର ସହଜରେ ତଥା ମନମୁଖୀ ଭାବେ ପରିବର୍ତ୍ତନ କରିପାରିବେ ନାହିଁ ଏଣୁ ସଂଘୀୟ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନର ଆବଶ୍ୟକତା ରହିଛି ବୁଝିଲା ସୋ ନେକ୍ସଟ କୋଶ୍ଚିନ୍ ଯିବା ଛଅ ନମ୍ବର ଦେଲା କ'ଣ କହିଲା ନା ନମନୀୟ ସମ୍ବିଧାନ ଦେଶର ପ୍ରଗତିରେ କିପରି ସହାୟକ ଥାଏ ନମନୀୟ ସମ୍ବିଧାନଟା ଦେଶର ପ୍ରଗତିରେ କିପରି ସହାୟକ ଥାଏ ପ୍ରଥମ କଥା ନା ନମନୀୟ ସମ୍ବିଧାନ ଦେଶର ପ୍ରଗତିରେ ନିମ୍ନ ଉପରେ ସହ ହୋଇଥାଏ ପ୍ରଥମ କଥା ହେଉଛି କ'ଣ ନା ନମନୀୟ ସମ୍ଭିଧାନକୁ ଦେଶର ଆବଶ୍ୟକତା ଅନୁସାରେ ସହଜରେ ପରିଣତ କରାଯାଇ ପାରିବ ପରିବର୍ତ୍ତନ କରାଯିବ ଦେଶରେ ଯେତେବେଳେ ଆବଶ୍ୟକତା ଅଛି ତା'ହେଲେ ତାକୁ ପରିବର୍ତ୍ତନ କରାଯାଇପାରିବ ଏହାର ସଂଶୋଧନ ପ୍ରଣାଳୀ ସହଜ ଏବଂ ସରଳ ଆଉ ଏଠାରେ ସମ୍ବିଧାନିକ ଓ ସାଧାରଣ ଆଇନକୁ ସଂଶୋଧନ କରିବା ପାଇଁ ବ୍ୟବସ୍ଥିତ ପ୍ରଣାଳୀରେ ପାର୍ଥକ୍ୟ ଥାଏ ନାହିଁ ବୁଝିଲା ତାପରେ ଦୁଇ ନମ୍ବର ଦେଲା କସ୍ତମ୍ଭ ଲିଖିତ ଖ ସ୍ତମ୍ଭ ଖ ସ୍ତମ୍ଭରେ ସମ୍ପର୍କିତ ଗୁଡ଼ିକୁ ଆଡ଼ାଣି ଯୋଡ଼ ଅନମନୀୟ ସମ୍ଭିଦାନ କ'ଣ ହେବ ନା ଯୁକ୍ତରାଷ୍ଟ୍ର ଆମଲ୍ୟ ସମ୍ଭିଧାନ ହେବ ନାଗରିକମାନଙ୍କର ଅଧିକାର ସୁରକ୍ଷା କ'ଣ ହେବ ଲିଖିତ ସମ୍ଭିଧାନ ଆଉ ବ୍ରିଟିଶ ସମ୍ବିଧାନ ହେବ କ'ଣ ନମନୀୟ ସମ୍ବିଧାନ ଯୁଗ ଶୁଲ୍ୟ ସମ୍ବିଧାନ ହେଉଛି ବୃହତ୍ ସମ୍ବିଧାନ ଏହାକୁ ଗାରବା ଦିଅ ବୁଝି ହେଉଛି ତ ୟାର ପ୍ରଶ୍ନ ଉତ୍ତର ଆଜି ସମ୍ପୂର୍ଣ୍ଣ ଶେଷ କରିଦେଇଛେ ସୋ ନେକ୍ସଟ କ୍ଲାସରେ ଆମେ ତା ପରବର୍ତ୍ତୀ ବିଷୟଟାକୁ ପଢ଼ିବା ତାର କୋଶ୍ଚନ ଆନ୍ସର ମଧ୍ୟ ଡିସକସନ୍ କରିବା ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରନ୍ତୁ ସେୟାର୍ କରନ୍ତୁ ତାଙ୍କ ସାଙ୍ଗମାନଙ୍କ ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଧନ୍ୟବାଦ ଜୟ ଜଗନ୍ନାଥ